ଇତିହାସ ପଢ଼ିବା ଲୋକକୁ ନୁହଁ, ଇତିହାସ ବନେଇବା ଲୋକକୁ ମନେ ରଖାଯାଏ। ସ୍ୱପ୍ନ ଦେଖିବା ଲୋକକୁ ନୁହଁ, ସ୍ୱପ୍ନକୁ ପୁରା କରିବା ଲୋକକୁ ମନେ ରଖାଯାଏ। ବଡ଼ ବଡ଼ କଥା କହିବା ଲୋକକୁ ନୁହଁ, ବଡ଼ କାମ କରୁଥିବା ଲୋକକୁ ମନେ ରଖାଯାଏ। ପଇସା କମାଉଥିବା ଲୋକକୁ ନୁହଁ, ସମାଜ କଲ୍ୟାଣରେ ନିଜକୁ ନିୟୋଜିତ କରିଥିବା ଲୋକକୁ ମନେ ରଖାଯାଏ। ଏମିତି ତମେ କ'ଣ କରିଛ ଯେ କି ତୁମର ଯିବା ପରେ ବି ଲୋକ ତୁମକୁ ମନେ ପକାଇବେ? ନା ନିଜ କାମରେ ମନ ଲାଗୁଛି ନା ସମାଜ କାମରେ, କେବଳ ମନରେ ଗୋଟିଏ ଡର, ଲୋକ କ'ଣ କହିବେ। ଆରେ ଧିକ୍କାର ଏମିତି ଜୀବନ ଉପରେ। ଦୁନିଆରେ ସବୁ ସ୍ୱପ୍ନ ଏଇ କଥାରେ ହିଁ ଭାଙ୍ଗି ଯାଉଛି କି ଲୋକ କ'ଣ କହିବେ। ଯଦି ବାଜି ରାଉତ, ପଣ୍ଡିତ ଗୋପବନ୍ଧୁ ଦାସ, ବକ୍ସି ଜଗବନ୍ଧୁ, ଚନ୍ଦ୍ରଶେଖର ବେହେରା, ବୀର ସୁରେନ୍ଦ୍ର ସାଏ, ଫକୀର ମୋହନ ସେନାପତି, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ ଏମିତି ଭାବିଥାନ୍ତି ନା, ଆଜି ଆମେ ତାଙ୍କ ଜୀବନୀ ଇତିହାସ ପୃଷ୍ଠାରେ ଆଡ଼େଇ ନଥାନ୍ତେ।